ନିର୍ବାଚନରେ ବିଜେଡିର ବାଜିମାତ୍ ତିର୍ତ୍ତୋଲରେ ବଡ଼ ଭୋଟ ବ୍ୟବଧାନରେ ବିଜେପିକୁ ବାଜିମାତ୍ ଦେଇଛି ବିଜେଡି। 41,703 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ହରାଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। ବିଜେଡିକୁ 88,310 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ 46,607 ଭୋଟ ମିଳିଛି। ସେପରି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ସପକ୍ଷରେ 28,778 ମତଦାନ ହୋଇଛି। ସେପରି ବାଲେଶ୍ୱରରେ ବିଜେପି ହାତରୁ ଆସନ ଛଡ଼ାଇ ନେଇଛି ବିଜେଡି। 13,333 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ସ୍ୱରୂପଙ୍କୁ 84,097 ଭୋଟ ମିଳିଥିବା ବେଳେ ବିଜେପିର ମାନସ ଦତ୍ତ ପାଇଛନ୍ତି 70,764 ଭୋଟ। ବାଲେଶ୍ୱରରେ ମୋଟ ଭୋଟିଂ 1,62,343 ହୋଇଥିବା ବେଳେ ପୋଷ୍ଟାଲ ବାଲାଟରେ ବିଜେଡିକୁ 660 ଭୋଟ ଏବଂ ବିଜେପିକୁ 549 ଭୋଟ ମିଳିଛି। ସ୍ୱରୂପ କୁମାର ଦାସ 84,097 ଭୋଟ ପାଇକେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତାରୁ 13,351 ଭୋଟ 13,351 ଭୋଟରୁ ଆଗେ ଅଛନ୍ତି ଫାଇନାଲ ରେଜଲ୍ଟରେ। ତିର୍ତ୍ତୋଲରେ ଆମର 9 ଜଣ କ୍ୟାଣ୍ଡିଡେଟ୍ ଥିଲେ। ପ୍ରଥମ କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ କୁମାର ଦାସ ବିଜୁ ଦନ୍ତା ଦଳ, ସେ ଟୋଟାଲ 83,310 88,310 ଭୋଟ ପାଇଛନ୍ତି। ବିଜୟ ପରେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଏବଂ ବିଜୟ ଶଙ୍କର ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଏହା ବିଜେଡି ପ୍ରତି ଥିବା ଲୋକଙ୍କ ଭଲ ପାଇବା ଏବଂ ଲୋକଙ୍କ ଅକୁଣ୍ଠ ସମର୍ଥନ। ସେହିପରି ବିଜେଡି ଶିବିରରେ ପ୍ରବଳ ଉତ୍ସାହ। ତିର୍ତ୍ତୋଲ ଓ ବାଲେଶ୍ୱରରେ କଂଗ୍ରେସ ନିଜର ପରାଜୟ ସ୍ୱୀକାର କରିଛି। ଟ୍ୱିଟ୍ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏହା ଦଳ ପାଇଁ ବଡ଼ ବିପର୍ଯ୍ୟୟ, ଏନେଇ ଦଳ ଆତ୍ମସମୀକ୍ଷା କରୁଛି। ଦେଖନ୍ତୁ 2019 ନିର୍ବାଚନରେ ଆମେ ସମୀକ୍ଷା କରିଥିଲୁ, ଅରବାନ୍ ଭୋଟରେ ପାଖାପାଖି 10,000 ଭୋଟ ପଛରେ ଥିଲୁ। ତେଣୁ ଏଥିରେ ଯେତେବେଳେ ଆମ ନିର୍ବାଚନ ଷ୍ଟ୍ରାଟେଜି କରିଥିଲୁ, ଆମେ ସିଧାସଳଖ ସ୍ପଷ୍ଟ ଭାବରେ ଏ କଥାକୁ କିଭଳି ଭାବରେ ଫ୍ୟାକ୍ଟର ଇନ୍ କରିବୁ, ଏହାକୁ କେମିତି ଆମେ ହ୍ୟାଣ୍ଡେଲ କରିବୁ, ବୁଥ୍ ୱାଇଜ୍ ଦାୟିତ୍ୱ ବଣ୍ଟନ କରିଥିଲୁ ଏବଂ ଦଳର ନେତୃବୃନ୍ଦ ଏହାକୁ ଏକ ବଡ଼ ଟାସ୍କ ଭାବରେ ନେଇ କାମ କରିଥିଲେ, ଯାହାର ସୁଫଳ ପାଇବା ପାଇଁ ଆମେ ସକ୍ଷମ ହେଇଛୁ। ଅରବାନ୍ ଭୋଟର ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଆଗାମୀ ଦିନରେ ସେ ଆଶୀର୍ବାଦକୁ କିଭଳି ଭାବରେ ତାଙ୍କ ପାଖରେ ଆମେ ପହଞ୍ଚିବୁ ଏ ବିଷୟରେ ଯତ୍ନବାନ ହେବୁ। ଏଇଟା ପ୍ରକୃତ ସତ କଥା, ଯେଉଁ ଏକକ ଅଭିନୟ ଚାଲିଥିଲା କିଛି ଦିନ ଚାଲିଥିଲା ସେଟା ଚାଲିବ ନାହିଁ। ବର୍ତ୍ତମାନ ଗୋଟେ ମାନେ କାମର ଗୋଟେ ଭାଷଣ ଲ ପ୍ରକୃତ ବାଲେଶ୍ୱର ସଦରବାସୀ ଭାଷଣ ଲୋକ ବିଶ୍ୱାସ କଲେ ନାହିଁ, କାମର ବିଶ୍ୱାସ କଲେ। ନବୀନ ପଟ୍ଟନାୟକର, ରବୀନ୍ଦ୍ର କୁମାର ଜେନାର ଏବଂ ତାର ଆଶୀର୍ବାଦର ଆମର ଯେଉଁ ସୌରଭ ଭାଇ ଜିତିଛନ୍ତି ବାଲେଶ୍ୱରଙ୍କ ସଦର, ସମସ୍ତଙ୍କ ଆଶୀର୍ବାଦ ଆମେ ଜିତିଛନ୍ତି, ତେଣୁ ଏପରି ଆମେ ବହୁତ ଖୁସି ଅଛୁ। ବିଜେଡି ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ପକ୍ଷରେ ଠିଆ ହୋଇଛି, ନବୀନ ବାବୁ ତାର ପତାକା ଧରିଛନ୍ତି ଏବଂ ବିଜୁ ଜନତା ଦଳ ତା ପାଇଁ ସଙ୍କଚିହ୍ନ ଆହ୍ୱାନ କରିଛି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ଏବଂ ରବୀନ୍ଦ୍ର ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଆହ୍ୱାନ କରିଛନ୍ତି ବାଲେଶ୍ୱର ଜିଲ୍ଲାକୁ ଉନ୍ନତି କ୍ରମରେ ନେବା ପାଇଁ ଏବଂ ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ସେମାନେ ଲୋକଙ୍କୁ ଆଶା ଆକାଂକ୍ଷା ଦେଇଛି। ଭୋଟ ଗଣତି ଆରମ୍ଭରୁ ବାଲେଶ୍ୱରରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବିଜେଡିର ସ୍ୱରୂପ କୁମାର ଦାସଙ୍କୁ କଡ଼ା ଟକ୍କର ଦେଇଥିଲେ। 2019ରେ ବିଜେଡି ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ହରାଇ ବାଲେଶ୍ୱରରୁ ବିଧାୟକ ହୋଇଥିଲେ ବିଜେପିର ମଦନ ମୋହନ ଦତ୍ତ। ଜୁନ୍ 17ରେ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବାଲେଶ୍ୱର ସଦର ଆସନ ଖାଲି ପଡ଼ିଥିଲା। ସେପରି ଜୁଲାଇରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।